ବାସନ୍ତିକ ଦୁର୍ଗୋତ୍ସବ ଅବସରରେ ବିଭିନ୍ନ ଶକ୍ତିପୀଠଗୁଡ଼ିକରେ ସମ୍ପନ୍ନ ହେଲା ନବରାତ୍ର ପୂଜା। କୁରୁଡ଼ାସ୍ଥିତ ଶ୍ରୀ ଶ୍ରୀ ପୀତାମ୍ବରା ସିଦ୍ଧ ମହାଶକ୍ତି ପୀଠରେ ଶକ୍ତି ସ୍ୱରୂପା ବେଶରେ ଦର୍ଶନ ଦେଲେ ମା ବଗଳାମୁଖୀ। ହିନ୍ଦୁ ପଞ୍ଜିକା ଅନୁସାରେ ଚୈତ୍ର ମାସର ଶୁକ୍ଳପକ୍ଷ ପ୍ରତିପଦ ତିଥିରୁ ଆରମ୍ଭ ହୋଇଥିବା ଶକ୍ତି ଅର୍ଚ୍ଚନର ଅନନ୍ୟ ପାର୍ବଣ ନବରାତ୍ର ପୂଜା ମହାନବମୀ ତିଥିରେ ସମ୍ପନ୍ନ ହୋଇଯାଇଛି। ସମାଜରେ ଆସୁରିକ ଶକ୍ତିର ବିନାଶ ପାଇଁ ଦୁର୍ଗତିନାଶିନୀ ମା ଦୁର୍ଗାଙ୍କର ବାସନ୍ତିକ ଦୁର୍ଗୋତ୍ସବ ଅବସରରେ ବିଭିନ୍ନ ଶକ୍ତିପୀଠରେ ଅନୁଷ୍ଠିତ ହୋଇଥାଏ ଏହି ନବରାତ୍ର ପୂଜା। ଏହି କ୍ରମରେ ବାଲେଶ୍ୱର ସହର ଉପକଣ୍ଠ ତାମୁଳିଆସ୍ଥିତ ଶ୍ରୀ ଶ୍ରୀ ପୀତାମ୍ବରା ସିଦ୍ଧ ମହାଶକ୍ତି ପୀଠରେ 9 ଦିନ ବ୍ୟାପୀ ରୀତିନୀତି ଅନୁସାରେ ନବରାତ୍ର ପୂଜା ଅନୁଷ୍ଠିତ ହୋଇଥିଲା। ପ୍ରତ୍ୟେକ ଦିନ ପ୍ରାତଃକାଳରୁ ପଞ୍ଚଦେବତାଙ୍କ ଘଟ ଓ ମଣ୍ଡଳାଦିଙ୍କ ଷୋଡ଼ଶୋପଚାର ପୂଜା ଅନୁଷ୍ଠିତ ହୋଇଥିଲା। ସେହିପରି ସନ୍ଧ୍ୟାରେ ସପ୍ତସତୀ ଚଣ୍ଡୀପାଠ ଓ ରାତିରେ 108 ଆହୁତି ଆଦି କର୍ମକାଣ୍ଡ ମାଧ୍ୟମରେ ପୀଠର ଅଧିଷ୍ଠାତ୍ରୀ ମା ବଗଳାମୁଖୀଙ୍କର ପୂଜାର୍ଚ୍ଚନା କରାଯାଇଥିଲା। କୋଭିଡ୍ କଟକଣା ପାଇଁ ପୀଠରେ କେବଳ ବ୍ରାହ୍ମଣ ଓ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ସମସ୍ତ କର୍ମକାଣ୍ଡ ଅନୁଷ୍ଠିତ ହୋଇଥିଲା। ଏହା ସହିତ ସୀମିତ ସଂଖ୍ୟକ ମାନସିକଧାରୀ ଓ ସେବକମାନେ ଭକ୍ତିର ସହ ମା'ଙ୍କର ଆରାଧନା କରିଥିଲେ। ମା'ଙ୍କର ନବଶକ୍ତିକୁ ଶ୍ରଦ୍ଧାର ସହ ଆହ୍ୱାନ ସହିତ ଏଠାରେ ପୂଜା କରାଯାଇଥିଲା। ପୀଠର ଅଧିଷ୍ଠାତ୍ରୀ ଦେବୀ ମା' ବଗଳାମୁଖୀଙ୍କୁ ଏଠାରେ ପ୍ରଥମ ଦିନରେ ପାର୍ବତ୍ୟ ରାଜା ହିମାଳୟଙ୍କ ପୁତ୍ରୀ ଭାବେ ଶୈଳପୁତ୍ରୀ ସ୍ୱରୂପରେ, ଦ୍ୱିତୀୟ ଦିବସରେ ଦକ୍ଷ ପ୍ରଜାପତିଙ୍କ କୁମାରୀକନ୍ୟା ଭାବେ ବ୍ରହ୍ମଚାରିଣୀ ସ୍ୱରୂପରେ, ତୃତୀୟ ଦିବସରେ ମା'ଙ୍କର ବିବାହିତ ସ୍ୱରୂପ ଚନ୍ଦ୍ରଘଣ୍ଟାଙ୍କୁ ପୂଜା କରାଯାଇଥିଲା। ଅନୁରୂପ ଭାବେ ଚତୁର୍ଥ ଦିବସରେ ସୂର୍ଯ୍ୟଙ୍କଠାରୁ ଅଧିକ ଶକ୍ତିଶାଳୀ କୁଷ୍ପାଣ୍ଡା, ପଞ୍ଚମ ଦିବସରେ ଦେବକୁମାର କାର୍ତ୍ତିକଙ୍କର ମାତା ଭାବେ ସ୍କନ୍ଦମାତା, ଷଷ୍ଠ ଦିବସରେ କାତ୍ୟାୟନୀ ମୁନିଙ୍କ କନ୍ୟା ତଥା ବିଜୟର ପ୍ରତୀକ ମା କାତ୍ୟାୟନୀଙ୍କର ଅର୍ଚ୍ଚନ କରାଯାଇଥିଲା। ଅନ୍ୟପକ୍ଷରେ ମହାସପ୍ତମୀ ତିଥିରେ ଶୁମ୍ଭ ଓ ନିଶୁମ୍ଭଙ୍କ ଭଳି ରାକ୍ଷସଙ୍କ ବିନାଶକାରୀ ତଥା କାଳଠାରୁ ଅଧିକ ଶକ୍ତିଶାଳୀ ମା କାଳରାତ୍ରୀ, ମହାଅଷ୍ଟମୀ ତିଥିରେ ନିର୍ମଳ ଓ ପବିତ୍ରତାର ପ୍ରତୀକ ମା ମହାଗୌରୀ ଏବଂ ମହାନବମୀ ତିଥିରେ ଆଦି ପରାଶକ୍ତି ତଥା ସୃଷ୍ଟି ରଚନାକାରୀ ସିଦ୍ଧିଦାତ୍ରୀ ସ୍ୱରୂପରେ ମା'ଙ୍କୁ ଅର୍ଚ୍ଚନ କରାଯାଇଥିଲା। 8 ଦିନ ପୂଜା ସଫଳ ହେଲେ ଶେଷ ଦିନରେ ମା ସିଦ୍ଧିଦାତ୍ରୀ ଭକ୍ତରୂପୀ ସନ୍ତାନର ସକଳ ମନୋବାଞ୍ଛା ପୂରଣ କରନ୍ତି ବୋଲି ବିଶ୍ୱାସ ରହିଛି। ତେବେ ଏହି ନବରାତ୍ର କାଳରେ ମହାବିଷୁବ ସଂକ୍ରାନ୍ତି ତିଥିରେ ପୀଠରକ୍ଷକ ମହାବୀର ହନୁମାନଙ୍କ ଜନ୍ମୋତ୍ସବ ପାଳନ କରାଯାଇଥିଲା। ଏହି ଅବସରରେ ସମ୍ପୂର୍ଣ୍ଣ ସୁନ୍ଦରକାଣ୍ଡ ଓ ସାମୂହିକ ହନୁମାନ ଚାଳିଶା ପାଠ କରାଯାଇଥିଲା। ସେହିପରି ମହାନବମୀ ତିଥିରେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମୋତ୍ସବ ପାଳିତ ହୋଇଥିଲା। ଏଥିନିମନ୍ତେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଅଭିଷେକ ସହ ସ୍ୱତନ୍ତ୍ର ପୂଜାନୀତି ଅନୁଷ୍ଠିତ ହୋଇଥିଲା। ମା'ଙ୍କର ଆମର ଏ ଯେଉଁ ଶ୍ରୀ ଶ୍ରୀ ପୀତାମ୍ବରା ସିଦ୍ଧ ମହାଶକ୍ତି ପୀଠରେ ବର୍ଷର 2ଟି ନବରାତ୍ର ମା'ଙ୍କର ପାଳନ କରାଯାଏ। ଏଠାରେ ପୀଠାଧୀଶ୍ୱରୀ ମା' ବଗଳାମୁଖୀ, ଯିଏ 10 ମହାବିଦ୍ୟା ଭିତରେ ଅଷ୍ଟମ ମହାବିଦ୍ୟା, ଏବଂ ତାଙ୍କ ପାଖରେ 2ଟି ନବରାତ୍ର ପାଳନ କରାଯାଏ, ଯାହାକି ଶରତକାଳୀନ ନବରାତ୍ର ଏବଂ ଆପଣଙ୍କର ବସନ୍ତ ବାସନ୍ତିକ ନବରାତ୍ର। ଏ ବାସନ୍ତିକ ନବରାତ୍ର ଆମର ଚୈତ୍ର ଶୁକ୍ଳ ପକ୍ଷ ପାଖରୁ ଆରମ୍ଭ ହୋଇଛି। ନବରାତ୍ର ମା'ଙ୍କର ପୂଜା ଚାଲିଛି, ପ୍ରତ୍ୟେକ ଦିନ ହୋମ, ଚଣ୍ଡୀ ପାଠ ଏବଂ ଷୋଡ଼ଶୋପଚାର ପୂଜା ହେଉଛି। 9 ଦିନରେ ନବଦୁର୍ଗାଙ୍କର ପୂଜା ଚାଲିଛି। ଆଜି ମହାନବମୀ, ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ ମା'ଙ୍କର ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ରୂପରେ ପୂଜା ଅର୍ଚ୍ଚନା ହୋଇଛି ଏବଂ ଆଜି ମହାନବମୀ ମଧ୍ୟ ଚାଲିଛି। ଆଜି ମହାନବମୀ ମା'ଙ୍କର ପୂଜା ଚାଲିଥିବା ସହିତ ରାମଲଲାଙ୍କର ମଧ୍ୟ ପୀଠରେ ରାମଦରବାର ଅଛନ୍ତି, ତେଣୁ ଆମେ ଆଜି ରାମନବମୀ ମଠରେ ପାଳନ କରୁଛୁ। ରାମଲଲାଙ୍କର ଅଭିଷେକ, ପଞ୍ଚାମୃତ ସ୍ନାନଠୁ ନେଇକି ସମସ୍ତ ପ୍ରକାର ଅଭିଷେକ କରାଯାଇଛି ଏବଂ ତାଙ୍କର ପାରାୟଣ ମଧ୍ୟ ଆଜି ଚାଲିଛି ରାମଲଲାଙ୍କର ପୀଠରେ। ଆମେ ଏବଂ ସନ୍ଧ୍ୟାକାଳୀନ ମା'ଙ୍କର ପୂର୍ଣ୍ଣାହୁତି ହେବ, 9 ଦିନାତ୍ମକ ଯେଉଁ ହୋମ ଚାଲିଛି।